କହିବି ପ୍ରାଣ ପକେଇଛି ମୋ ସାଙ୍ଗର ଅମଙ୍ଗଳ ହବନି। ତାପରେ ଗୀତା ଆଉ ଜଣେ ବାହାରିଗଲା। ସେଇଠି ତ twist। ମୁଁ ଗୀତାକୁ କହିଲି ଗୀତା ତମେ ଯଦି ଆସୁକୁ ବାହା ନ ହବ ସେ ସେମିତି କୁଆରା ହେଇ ରହିଯିବ। ତମେ ଯଦି ଆଉ କାହାକୁ ବାହା ହବ ସେ ଆତ୍ମହତ୍ୟା କରିଦବ। ଗୀତା କଣ କହିଲା? ଗୀତା କହିଲା ସବୁଠୁ ଭଲ ହବ ମୁଁ ଆତ୍ମହତ୍ୟା କରିଦିଏ। ମୁଁ ତାକୁ କହିଲି ଗୋଟେ କାମ କର ଚାଲ ମୁଁ ତମ ସ୍ୱାମୀ ମିଛି ମିଛିକା ସ୍ୱାମୀ କାହିଁକି ପଚାର? ବସ୍ କାହିଁକି? ମୋ ସାଙ୍ଗ ମୋ ପାଇଁ ଯେତିକି ମୂଲ୍ୟବାନ ମୋ ସାଙ୍ଗର ପ୍ରେମିକା ତ ସେତିକି ମୂଲ୍ୟବାନ ନା। ତମେ ଦି ଜଣ ମିଛି ମିଛିକା ସ୍ୱାମୀ ସ୍ତ୍ରୀ। ତା ମଥାର ସିନ୍ଦୁର ଦୁନିଆ ପାଇଁ, ତା ହାତର ଶଙ୍ଖା ବଦନାମରୁ ବଞ୍ଚିବା ପାଇଁ, ଆଉ ବର୍ଷକୁ ଥରେ ତା ହାତର ଗୋଟିଏ ରାକ୍ଷୀ ମୋ ହାତ। ଦୁଃଖ କରି ଜାଣିଛ ବନ୍ଧୁ ମୁଁ ତା ପାଇଁ ଏତେ କଲି ହେଲେ ସେ ମୋତେ ଭୁଲ ବୁଝିଲା। ତାରି ପାଇଁ ମୁଁ ବର୍ବାଦ ହେଇଗଲି। ତାରି ପାଇଁ ମୋ କମ୍ପାନୀ ନିଲାମ ହେଇଗଲା। ମୋ ଭଉଣୀକି ତା ଘରର ଚାକର ସହିତ ବାହା ଦେଇଦେଲା। ଏମିତିକି 2 ଦିନ ତଳେ ମୋ ଭଉଣୀର ପୁଅକୁ ମାରିଦେବା ପାଇଁ ସେ ବିଷ ଦେଇଥିଲା। ଏସବୁ ସେ କେବେ ଏମିତି କାର୍ଯ୍ୟ କରିପାରିବନି। ଜାଣିଛି ଆଦୌ କରିପାରିବନି। ଜାଣିଛି ମୋ ସାଙ୍ଗକୁ ମୁଁ କଣ ଚିହ୍ନିନି। ମୁଁ ଜାଣିଛି ମୋ ସାଙ୍ଗ କେବେ ଏମିତି କାମ କରିନଥିବ। ଜଣେ ଭଲ ବନ୍ଧୁ କେବେ ବନ୍ଧୁକ ଧରି ପାରିବନି। ଜଣେ ଭଲ ସାଙ୍ଗ କେବେ ଶତ୍ରୁ ହେଇପାରିବନି। ଜାଣିଛ ଆଜିକି ଠିକ 20 ବର୍ଷ ତଳେ ଆମେ ଦିନେ ଏଇଠି ଥିଲୁ। ଏମିତି ବର୍ଷା ହଉଥାଏ। ଏଇଠି ଜଣେ ବାବୁ ରହୁଥାନ୍ତି। ତାଙ୍କ ପାଖରୁ ଗୋଟେ ସିଗାରେଟ ମାଗିକି ଟାଣିଲୁ। ସିଏ ହାରମୋନିୟମ ବଜାନ୍ତି ଆମେ ଗୀତ ଗାଉ। କଚି କଚି ଡବଲ କଚି ଆସୁଛି। Gati gati, papa na gati, gati gati.